ରାଧେ ରାଧେ ସାଙ୍ଗମାନେ। ଗ୍ରୀଷ୍ମ ଛୁଟି ପଡ଼ିଲା ପାଖରୁ ଖାଲି ବାହାଘର, ବାହାଘର ଆଉ ବାହାଘର। ଆଉ ଏଇ ବାହାଘର ଖାଇବାରେ ମୁଁ ଏତେ ବ୍ୟସ୍ତ ରହିଯାଇଛି ଯେ ଆପଣମାନଙ୍କ ସହିତ କିଛି ସେୟାର ହିଁ କରିବା ପାଇଁ ଟାଇମ୍ ପାଇଲିନି। ଆଉ ମୁଁ ମୋର ଗୋଟେ ସାଙ୍ଗର ବାହାଘର ପାଇଁ ବାହାରିଥିଲି ଚଣ୍ଡିଖୋଲ। ସେଠି ବାହାଘର ସରିଲା ପରଦିନ ମୁଁ ଆଉ ମୋର ଆଉ ଜଣେ ସାଙ୍ଗ କ୍ରିଷ୍ଣା, ଆମେ ବାହାରିଗଲୁ ମହାବିନାୟକ ମନ୍ଦିର ବୁଲିବା ପାଇଁ। ସେଠି ବୁଲାବୁଲି, ପୂଜାପୂଜି ସାରି ଆମେ ତାର ସାଇଡ଼୍ରେ ଥିବା ଗୋଟେ ପାର୍କକୁ ବାହାରିଗଲୁ। ଆଉ ସେଇଠି ଯାଇକି ବୋଟିଂ କରିବୁ ବୋଲି ଭାବିଲୁ, କିନ୍ତୁ ସେଠି ଏତେ ପାଣି ଥିଲା ଯେ ଆମ ମନ ହିଁ ଶୁଖିଗଲା। ଆଉ ସେଠି ଫେରି ଆସିଲା ପରେ ରାସ୍ତାରେ ଦେଖିଲୁ ଗୋଟେ ଛୋଟ ଗଛରେ ଏତେ ବଡ଼ ଆମ୍ବ। ଆଉ ଆମେ ଲୋଭ ସମ୍ଭାଳି ନପାରି ତାକୁ ଚୋରି କରି ନେଇ ଆସିଲୁ। ଚୋରି କରିଛି ବୋଲି ଖରାପ ଭାବିବେନି, କିନ୍ତୁ ଲୋଭ ତ ସମ୍ଭାଳି ପାରିଲିନି, କ'ଣ କରିବି? ଆଉ ତାକୁ ଆଣିଲା ପରେ ଘରେ ଏତେ ଡିସ୍କସନ୍ ଚାଲିଲା, କିଏ କାଟିବ, କେମିତି କାଟିବ। ଲାଷ୍ଟରେ ଆମେ ସବୁ ହାରିଗଲୁ ଆଉ ଆମ କୃଷ୍ଣା ମ୍ୟାଡ଼ାମ୍ ଜିତିଗଲେ। ସିଏ ହିଁ ଏ ଆମ୍ବକୁ କାଟିଲେ। ଆଉ ଏଇ ସୁନ୍ଦର ବର୍ଷା ପାଗରେ ଟିକେ ଲୁଣ ଲଙ୍କା ପକେଇ ଏଇ ଖଟା ମିଠା ଆମ୍ବକୁ ଆମେ ସମସ୍ତେ ଏନ୍ଜୟ କଲୁ। ଦେଖୁନାହାନ୍ତି ଆମ ରାଧୁର ରିଆକ୍ସନ୍ କେତେ ବଢ଼ିଆ। ଆପଣମାନଙ୍କୁ କଞ୍ଚା ଆମ୍ବ କେମିତି ଲାଗେ, କମେଣ୍ଟରେ ଜଣାଇବେ। ରହିଲି, ଧନ୍ୟବାଦ।